କଣ ଟିଭି ଦେଖିଛ ନା ନାଇଁ? ମୁଁ ଦେଖିଛି, ତମେ ଦେଖୁଛ ଟି? ସଲିଗନି ଏସବୁ ଦେଖୁଛ ଟି? ଆଉ ଦିନେ ଆମେ ରିଅଲ ବିପି ଦେଖିବାକୁ ପଳେଇ ଆସିଲୁ ଆମର ସେଠି ଦେଖିବା। କେତେଟାରେ କହୁନ? ପଳେଇ ଆସ ଠିକ 2ଟା ବେଳେ ପଳେଇ ଆସ, ଖରା ଦାଉରେ ସିଏ ଥବ। ସେତିକି ବେଳେ ତ ସେ ଖେଳ କରୁଥିବ ଆଉ ଦେଖିବା ଆମେ ଆଉ। ମୋ ପାଇଁ ଟିକେ ରଖୁନ ଜେଗା। ହଁ ବା ମୁଁ ରଖିଛି, ତାକୁ ଦେଖିବା ଆମେ ବି ଟିକେ ପ୍ରୋସେସିଂ କରିବା ଆଉ। ତମକୁ ତାକୁ ସାଙ୍ଗ ହେଇ କରିବନି? ତମେ ମତେ ବି ସେ କାଟିଦବ ବୁଝିଲ। ମେଲା ହେଇ ପଡିଛି ତାର ବୋଧେ ଆଉ। ମେଲା? ପୁରା ମେଲା ତ, ସେଇଥିପାଇଁ ସେ କହୁଛି ଆଉ ଗୋଟେ ଥରକରେ 10-12ଟା ଆଇଲେ ବି ଏକାଥରେ ପଶିଯିବ ଯଦି ମୁଁ ସମ୍ଭାଳି ନେବି। ତମେ କଣ ଯାଇ ତା ଛାଇଆ ଟିକେ ଦେଖିପାରିଲ ନା? ନା ତ ସିଏ ତ ଡେଲି ନଘା ହେଇ ଶୋଉଥିବ, ତା ପୁଅ ପିଲା ତାକୁ କରିଥିବେ ଆଉ, ଆମେ ଛାଇଆ ଟିକେ ଦେଖିବା କଣ ତାର। ଏତେ ଜଣ ଯାଉଛନ୍ତି ମାନେ କଣ ତାର ଏଡେ ବଡ ମେଲା ହେଇଯାଇଥିବ। ଚଢି ଆଉ ଟେପ ପିନ୍ଧି ଶୁଏ ସବୁବେଳେ ନା? ହଁ ଆଉ। ତାଙ୍କ ଘରେ କେହି ନାହାନ୍ତି ବୋଧେ? ସେତିକି ତ ତାର କଣ ହେଇଯାଉଛି ଆଉ। ଏତେ ସେକ୍ସ ପାୱାର? ପ୍ରବଳ, ତମେ ଆଡେ ତମକୁ ସେ ଗଳେଇ ଦବ। ତମେ ବି ତମର ବାହାରି ଯିବନି, କିନ୍ତୁ ତାର ସେମିତି ହଉଥିବ ଇଚ୍ଛୁକ। ବଟିକା ଖାଇ ଯିବାକୁ ପଡିବ ଆଉ। ବଟିକା ଖାଇକି ଆଇଲେ ବି ସେ 3-4 ଜଣ ବି ବଟିକା ଖାଇକି ଆଇଲେ ସେ ସମ୍ଭାଳି ଦବ। ଆଉ କଣ କୁହ? ମୁଁ କହିଲି ଆଜି କଣ ବିପି ଦେଖିଲ, କୋଉ ଟାଇପର? ସେଇ ତ ଖାଲି ଗୋଟାକୁ 3-4ଟା କରୁଛନ୍ତି ଆଉ। ତମକୁ ସେରା ଭଲ ଲାଗେ ନା? ଆଉ ଦେଖିବା, ଆଉ ଆମ ଆଖି ସାମ୍ନା ତ 3-4ଟା କରୁଛନ୍ତି, ଆଉ ସେଗୁଡା ଦେଖିଲା ଆଉ କଣ। ଦେଖି ଆଖି ଇଚୁକୁ ତମର ହେଇଗଲାଣି। 1-2ଟା ବି ନୁହଁ, 3-4ଟା ଲାଗି ପଡୁଛନ୍ତି। ତମେ ଆଜି ହଲେଇଥିଲ? ମୁଁ ତ ଡେଲି ହଲଉଛି, ତାକୁ ଦେଖି ଆହୁରି ମୋର ସେକ୍ସ ପାୱାର ବଢିଯାଉଛି। ତମେ ହଲଉଛ ତ? ତମ କଥା ଶୁଣି ମୋ ବାଣ୍ଡ ପୁରା ସିରି ସିରି ହେଇଯାଉଛି। ହଁ। ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି। କହୁନ। କିନ୍ତୁ ତମର ଯେତେବେଳେ ହିଟ୍ ହୁଏ, ପ୍ରଥମ ମାନେ ଫିଲିଙ୍ଗସ ଟା କଣ, ମାନେ ପ୍ରଥମ କଣ ହୁଏ? ମୁଁ ହିଟ୍ ତ ମାନେ କହିଲି କେମିତି ହୁଏ? ପ୍ରଥମରେ କେମିତି, କଣ ଦେଖିଲେ, କଣ ଭାବିଲେ, କଣ କେମିତି ହୁଏ? ଯାହା ତ ବିପି ଦେଖିଲେ ଆଗ ତ ଦୁଧ ଶିରଶିର ହେଇଯିବ ଆଉ। ହୁଁ। ତାପରେ ତଳକୁ ଆଇଲା ବେଳକୁ ହାତ ମାରୁ ମାରୁ ପାଣି ବାହାରିଯିବ ଆଉ କଣ। ଆଙ୍ଗୁଠି ପୁରେଇବାକୁ ପଡିବନି? ନା, ଆଗ